ଏଭ୍ରିୱାନ୍ ମୁଁ ରୁବି ସାସ୍ମଲ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଇଟମ୍ ଗୋଟେ ଅଲଗା ଆଇଟମ୍ ଭେଜ୍ ମୁଗଲାଇ ପରାଠା ଜେନେରାଲି ଆମେ ମୁଗଲାଇ ପରାଠା ଅଣ୍ଡାରେ କରିଥାଉ କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ମୁଁ ଆଜି କରୁଛି ଭେଜ୍ ମୁଗଲାଇ ପରାଠା ଏଥିରେ ମୁଁ ପ୍ୟାନ୍ ଗରମ କରି ଆଦେହରେ ମୁଁ ପକାଇଛି ଗାଜର କ୍ୟାପ୍ସିକମ୍ ଗ୍ରୀନ୍ ପିଜ୍ ଗାଜର କ୍ୟାପ୍ସିକମ୍କୁ ଟିକେ ଫାଇନ୍ଲି ଚପ୍ କରି ପକାଇଛି ଓନିଅନ୍ ଫାଇନ୍ଲି ଚପ୍ ହୋଇଛି ତାପରେ ଅଦ୍ରକ ଲେସୁନ୍ ଆଣ୍ଡ ଗ୍ରୀନ୍ ଚିଲିକୁ କ୍ରସ୍ କରି ପକାଇଛି ଆଦେହରେ ପକାଇଛି ଜିରା ପାଉଡ଼ର ଧନିଆ ପାଉଡ଼ର ଟର୍ମରିକ ରେଡ୍ ଚିଲି ପାଉଡ଼ର ତାପରେ ଆମର ଟିକେ ଆମଚୁର ପକାଇଛି ଆଦେହରେ ମୁଁ ଆଡ଼୍ କରିବି ପଟାଟୋ ସ୍ମାଶ୍ କରି ରଖିଛି ପଟାଟୋ ପଟାଟୋ ସ୍ମାଶ୍ କରି ରଖିଛି ଟେଷ୍ଟ ଅନୁସାରେ ଲୁଣ ଆଡ୍ କରିବେ ପଟାଟୋ ସ୍ମାଶ୍ ହୋଇ ରହିଥିଲା ତାପରେ କିଛି ପନିରକୁ ମୁଁ ହାତରେ କ୍ରସ୍ କରିଦେଇଛି ହାତରେ କ୍ରସ୍ କରିବେ ନହେଲେ ଟିକେ ସ୍ପୁନ୍ରେ ଏମିତି ଦବେଇ ଦେବେ ଦେବେ ମୋର ଷ୍ଟଫିଙ୍ଗ ରେଡି ହୋଇଯାଇଛି ଆମେ ଏଥିରେ ଟିକେ ଗରମ ମସଲା ଆଡ୍ କରିବା ଟିକେ ବ୍ଲାକ୍ ପେପର୍ ପାଉଡର୍ ଆଡ୍ କରିବା ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିକି ଷ୍ଟଫିଙ୍ଗ ରେଡି ହୋଇଯାଇଛି ୟାକୁ ଟିକେ ଧନିଆ ପତ୍ରରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା ବର୍ତ୍ତମାନ ଆକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ପରଟା ପାଇଁ ଆମର ମୁଁ ଏଠି ଡୋ ପ୍ରସ୍ତୁତ କରି ରଖିଛି ଏଥିରେ ମଇଦାରେ ଟିକେ ଅଟା ମିଶିଛି ତା ଦେହରେ ଟିକେ ଲୁଣ ଆଉ ଅଏଲ୍ ମିଶାଇକି ମୁଁ ଏଇଟାକୁ ଦଳିକି ରଖିଛି ବର୍ତ୍ତମାନ ମୁଁ ତିଆରି କରିବି ଆର ପରଠା ମୁଁ ପରଠା ପାଇଁ ଏମିତି ଗୋଲ କରି ପେଲିବି ଏଥିରେ ମୁଁ ମଇଦା ସାଙ୍ଗରେ କିଛି ଅଟା ମିଶାଇଛି ଯଦି ଆପଣମାନେ ଚାହିଁବେ ଖାଲି ମଇଦାରେ ମଧ୍ୟ କରିପାରିବେ ଏଇଟାକୁ କଲା ପରେ ଆ ଭିତରେ ଷ୍ଟଫିଙ୍ଗ ଏମିତି ଭରାଯିବ ଏମିତି ଷ୍ଟଫିଙ୍ଗ ଦେଇ
generally Mughlai paratha fry करा जाए तेल रे किंतु आजकल तो समस्ते oil avoid करछंती तनु less oil रे करबा को भले एटा को तावा रे सेकिबा को पड़िबो मु एक नॉन स्टिक तावा गरम करछी एटा पकेली के तेल ऊपर दे दे पूरी तक उल्टे की और देखे तेल देखे मीडियम फ्लेम रखिए नहले भीतर कंचा रही जीव हमर रोटीटा एते भडरे सेकी हबनी मान अमर मुगलाई पराठा रेडी हो गया है गैस ठीक को बंद कर ली वर्तमान हम आपको प्लेट रे काढ़ी के देखिबा वर्तमान अमर रेडी हो गई छी यम्मी क्रिस्पी मुगलाई वेज मुगलाई पराठा जदी आपन मान को मोर ए रेसिपी पसंद आसी थाए तले आपन माने मध्य आको घरे ट्राई करी देखंतु धन्यवाद।